ଉର୍ଜିଲା ଉପରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9,50,00,000 ଟଙ୍କାର ଅନୁଦାନ କରିଥିବାରୁ ଆଜି ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହ ସମର୍ଥନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିଜୁ ଛାତ୍ର ଜନତା ଦଳର ବହୁତ କର୍ମୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ ପାଢ଼ୀ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସୁଧାଂଶୁ ଦାସ ଓ ବହୁ ବିଜେଡି କର୍ମୀ ଓ ନବରଙ୍ଗପୁର ଜିଲ୍ଲା ଆଖପାଖରେ ଥିବା କ୍ରୀଡ଼ା ଶିକ୍ଷକ କ୍ରୀଡ଼ାବିତ ଉପସ୍ଥିତ ଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ସଭା ଆମେ ଆୟୋଜନ କରିଥିଲୁ। କିଛି ଦିନ ପୂର୍ବେ ଆମେ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ୍ ତରଫରୁ ମାନ୍ୟବର ସ୍ପୋର୍ଟସ୍ ମିନିଷ୍ଟରଙ୍କୁ ଆମେ ପ୍ରସ୍ତାବ ଦେଇଥିଲୁ ଯେ ଉମରକୋଟରେ ଗୋଟେ ମିନି ଷ୍ଟାଡ଼ିୟମ କରାଯାଉ, ଆଉ ଷ୍ଟାଡ଼ିୟମ କରାଯାଉ। ଆମର ପ୍ରସ୍ତାବକୁ ସେ ଗ୍ରହଣ କରିକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 9,50,000 ଯୋଗାଇ ଦେଇଛନ୍ତି। ଆମେ ସେଥିପାଇଁ ଗୋଟେ ସମ୍ବୋଧନ ସଭା କରୁଛୁ, ଆଉ ଆମେ ଆଥଲେଟିକ୍ ଆସୋସିଏସନ୍ ନବରଙ୍ଗପୁର ଥ୍ରୁରୁ ବି ଏଇଟା ଗୋଟେ ଆପ୍ରୋଚ୍ କରୁଥିଲୁ। ଆଜି ସେ ଏଇଟା ଫୁଲଫିଲ୍ ହେବାରୁ ଆମେ ସମସ୍ତେ ମିଶିକିରି ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ ଓ ସମ୍ବୋଧନା ଜଣାଉଛୁ ଏଥିପାଇଁ। ଆଉ ଏଇ ଯେଉଁ ମିନି ଇଣ୍ଡୋର ଷ୍ଟାଡ଼ିୟମ ପାଇଁ ଗୋଟେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡ଼ିୟମ ହେବ, ସେଥିପାଇଁ ଆମେ ଗୋଟେ ଭଲ ଜାଗା ଗୋଟେ ଯୋଗାଇବା ପାଇଁ ମିଶା ଆମେ ପ୍ରଶାସନକୁ କହୁଛୁ, ଗୋଟେ ଯେଉଁଟାକି ଆମ ସହର ମଝିରେ ରହିବ, ଯେଉଁଦ୍ୱାରାକି ସମସ୍ତେ ଲାଭବାନ ହେବେ। ସେଥିପାଇଁ ଗୋଟେ ପ୍ରଶାସନକୁ ବି ଆଜି ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ବି କହିବାକୁ ଚାହୁଁଛୁ ଯେ ଗୋଟେ ଭଲ ଆମକୁ ଲ୍ୟାଣ୍ଡର ଗୋଟେ ବ୍ୟବସ୍ଥା କରାଯାଉ। ଆମ ପାଇଁ ଗୋଟେ ଗୌରବର ବିଷୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଉମରକୋଟ ଅଞ୍ଚଳର କ୍ରୀଡ଼ାର ବିକାଶ ପାଇଁ ଗତ ଦିନରେ ଯେଉଁ ଆମର ବୁଦ୍ଧିଜୀବୀ ଏବଂ ଆମର ବିଭିନ୍ନ ଆସୋସିଏସନ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା ଯେ ଉମରକୋଟରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ କରିବା ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉମରକୋଟରେ ମଲ୍ଟିପର୍ପଜ୍ ଆମର ଗୋଟିଏ ଇଣ୍ଡୋର ଷ୍ଟାଡ଼ିୟମ ପାଇଁ 9,50,00,000 ଘୋଷଣା କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ସମସ୍ତେ ଦଳ ବର୍ଣ୍ଣ ନିର୍ବିଶେଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ଏବଂ ଯିଏ ଆ ପାଇଁ ବହୁତ ଚେଷ୍ଟା କରିଥିଲେ ଆମର ମାନ୍ୟବର ସାଂସଦକୁ, ଯେ ଉମରକୋଟରେ କ୍ରୀଡ଼ାର ବିକାଶ ପାଇଁ ସେ ଚେଷ୍ଟା କରିଛନ୍ତି, ଏବଂ ଆମେ ଆଶା ରଖିଛୁ ଆଗାମୀ ଦିନରେ ଆମର ଉମରକୋଟରେ କ୍ରୀଡ଼ାର ବିକାଶ ହେବ। ଯେଉଁ ମଲ୍ଟିପର୍ପଜ୍ ଦେଇଛନ୍ତି ଇଣ୍ଡୋର ଷ୍ଟାଡ଼ିୟମ, ଯାହାକି ଆମର ଖେଳ ଏବଂ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆଶ୍ରୟସ୍ଥଳୀର ମଧ୍ୟ କାମ ଦେବ, ଏବଂ ବିଭିନ୍ନ ଏକ୍ଜାମରେ ମଧ୍ୟ ସେଇଟା ଆମେ ଯେଉଁ ପିଲାମାନେ ଜୟପୁର କୋରାପୁଟ ଯାଇ ପରୀକ୍ଷା ଦେଉଥିଲେ ଏଠି ଏକ୍ଜାମର ମଧ୍ୟ ବ୍ୟବସ୍ଥା ହୋଇପାରିବ। ଏବଂ ଆମର ସେ ମଲ୍ଟିପର୍ପଜ୍ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ ଦେଇଛନ୍ତି, ଆମର ଯେମିତି କୋଭିଡ଼ ଭଳିଆ ଯେତେବେଳେ କୌଣସି ବିପର୍ଯ୍ୟୟ ଆସିଲା ସେଠି ତାକୁ ଆମର ଟେମ୍ପରାରୀ ମେଡ଼ିକାଲ ମଧ୍ୟ କରାଯାଇପାରିବ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଉମରକୋଟ ଅଞ୍ଚଳ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ଉମରକୋଟରୁ ଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।